ଆପଣ ଦୃଶ୍ୟ ଦେଖୁଛନ୍ତି ପ୍ରତ୍ୟେକ ପାବନଙ୍କର ମଙ୍ଗଳ ଆଳତି କିଛି ସମୟ ପାଇଁ ଆମେ ଦର୍ଶକମାନଙ୍କୁ ଏହା ଦେଖାଇବାକୁ ଚାହିଁବୁ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଅଗଣିତ ଦର୍ଶକମାନେ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ପତିତ ପାବନଙ୍କର ସେ ଦିବ୍ୟ ଆଳତିର ସାନ୍ନିଧ୍ୟ ନିଅନ୍ତୁ। ଦୃଶ୍ୟ ଦେଖୁଥିଲେ ପତିତ ପାବନଙ୍କର ଦିବ୍ୟ ଦୁର୍ଲଭ ଆଳତି ମଧ୍ୟ ଅନୁଷ୍ଠିତ ହେଉଛି ଏବଂ କିଭଳି ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ବା 5:18 ହେବା ପରଠାରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଶ୍ରୀମନ୍ଦିର ଭିତରକୁ ଭିଡ଼ ଲାଗିଛି ଏବଂ ସେମାନେ ମଧ୍ୟ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସେ ମଙ୍ଗଳ ଆଳତି ଦର୍ଶନ କରି କୃତାର୍ଥ ହେଉଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ସିଂହଦ୍ୱାର ବାହାରେ ମଧ୍ୟ ଅନେକ ସଂଖ୍ୟାର ଭକ୍ତ ଶ୍ରଦ୍ଧାଳୁମାନେ ପତିତ ପାବନଙ୍କର ସେ ଦିବ୍ୟ ମଙ୍ଗଳ ଆଳତିକୁ ଦର୍ଶନ କରି କୃତାର୍ଥ ହେଉଛନ୍ତି ଏବଂ ତା ସହିତ ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ରହିଛନ୍ତି ସେମାନେ ମଧ୍ୟ ମଙ୍ଗଳ ଆଳତି ପତିତ ପାବନଙ୍କର ଦେଖି ସାନ୍ନିଧ୍ୟ ନେଉଛନ୍ତି।